ବାଉଁଶର ଏଟା ସାମାନ ମାନେ ବିକି ଯେ କୁଲା ଭୁଗୁଲି ସବୁ ଷ୍ଟୋର୍ରେ ଭିଡ଼ ଅଛନ୍, ଲୋକମାନେ ସବୁ ଷ୍ଟୋର୍ରେ ଘିନ୍ବାର୍କେ ଭିଡ଼ ଅଛନ୍ ସବୁଆଡ଼େ। ଯେନ୍ ଆଡ଼େ ଦେଖିଲେ ଯେନ୍ ଦୁକାନ ଷ୍ଟଲ୍ ଖୋଲା ହେଇଛେ ସେ ଜାଗାରେ ଲୋକମାନେ ଗଦା ଗଦା ହେଇଛନ୍। ଭାଉଁରୀ ଅଛେ ଜାଗାରେ ଷ୍ଟଲ୍ ଦେଖୁଥିବେ, ସବୁ ଜାଗା ଦିଶୁଛେ ଭାଉଁରେ। ଜାଗାରେ ଜହ ଭିଡ଼ ହେଇଛନ୍ ବାଉଁଶ କୁଲା ବନଉଥିଲେ। ଆମର୍ ନିନି ଟ୍ରେନ୍ରେ ବସ୍ବାର୍ ବହୁତ୍ ଭଲ୍ ଲାଗ୍ସି, ତାହାକେ ଭଲ୍ ଲାଗ୍ସି ବେଲେ ସେ ଟ୍ରେନ୍ ଆଦେ ବସ୍ଲାନ ଟ୍ରେନ୍ ଚଲ୍ଲା, ତାହାକେ ଭଲ୍ ଲାଗୁଛେ। ସେ ଡ୍ରାଇଭର୍ ମେଝା ମୁଡ଼ୁଛେ, ଭଲ୍ ଲାଗୁଛେ କହୁଛେ ଥଣ୍ଡାର। ଟିକେ ଥଣ୍ଡା ଲାଗୁଛେ, ବହୁତ ମଜା ଲାଗୁଛେ। ସବୁଆଡ଼ୁ ଆଇଛନ୍ ଦେଖି କେତେ କେତେ ଦୂରୁ। ଡ୍ରାଇଭର୍ଟା ବାଦାମ ଖାଉଛେ ଯିଏ ଚଲଉଛେ ଟ୍ରେନ୍। ଥଣ୍ଡାର ମଜା ନେଉଛେ, ଟିକେ ଥଣ୍ଡା ଲାଗୁଛେ ବାଦାମ ଯାଉଥିବା। ବାଦାମ ଚାହୁଁଛି କିଛି ଏତେ ଥଣ୍ଡା ଲାଗବାର ନାଇଁ କହୁଛେ। ଶଙ୍କରର ମା ବାପା ଅଛନ୍, ଶଙ୍କରର ମା ବାପା ଅଛନ୍। ରେହଟି ଆଇଛେ ବ୍ରେକ୍ ଡ୍ୟାନ୍ସ ଟ୍ରେନ୍, ବଡ଼ ଟ୍ରେନ୍ ଆଇଛେ। ସାମକୁ ଭଲ ଲାଗୁଛେ। ଆମ ନିନି ତ ବହୁତ ଖୁସି ହେଉଛେ ଟ୍ରେନ୍ ଦି ବସି କରି। ଟ୍ରେନ୍ ଦି ବସିକରି ଆଉ ବସ୍ ମି କହେସି ସମକର ଡ୍ରାଇଭର ଝୁମରି ଗଲାନ ଛୁଆ ଡ୍ରାଇଭରେ। ମେଛା ମୁଡ଼ୁଛି, ବହୁତ ବହୁତ ଦୂର ଆଇଛନ୍ ଯେ ଦେଖବାର୍କେ ଭଲ ଲାଗୁଛେ। ଡେଗବାରଟା ବି ଅଛି ଛୁଆମାନଙ୍କର, ରେଟି ଅଛେ, ବ୍ରେକ୍ ଡ୍ୟାନ୍ସ ଅଛି।